ମୁଁ ଏଇଥିପାଇଁ ଚାହୁଁଛି ଯେ ତୁ ହଉଛୁ ସେଇ ସନ୍ଧ୍ୟା ଯାହାକୁ ସୂର୍ଯ୍ୟ ଦେବ ଅପେକ୍ଷା କରନ୍ତି। ତୁ ହଉଛୁ ସେଇ ସନ୍ଧ୍ୟା ଯାହାର ଆଗମନରେ ଦୀପଟିଏ ନିଜ ଦେହରେ ଅଗ୍ନି ସଂଯୋଗ କରିଥାଏ। ଆଉ ତୁ ହଉଛୁ ସେଇ ସନ୍ଧ୍ୟା ପଶୁପକ୍ଷୀମାନେ ନିଜ ନିଜ ନିଡ଼କୁ ଫେରିବା ପାଇଁ ସମୟ ଜାଣିଥାନ୍ତି। ଆଉ ତୁ ହଉଛୁ ସେଇ ସନ୍ଧ୍ୟା ଆକାଳରେ ପ୍ରତ୍ୟେକ ମଧ୍ୟମମାନଙ୍କର ମନ ଦେହ ମତବାଲା ହେଇଯାଏ। ଏତେ ଏତେ ଜିନିଷ ତୋ ପାଖରେ ଅଛି, ଯେତେବେଳେ ମୁଁ ଆବଶ୍ୟକ କରିବିନି କି? ଆସିଛୁ ଯେତେବେଳେ ସବୁ କିଛି ଫଇସଲା କରିଦି ଯା। ଟ୍ୟୁସନ କରି ମାସକୁ କେତେ ଟଙ୍କା ରୋଜଗାର କରୁଛୁ ସେଇଥିରେ କଣ ତୋର ସବୁ ଆବଶ୍ୟକତା ପୁରା ହେଇଯାଉଛି? ତେଣୁ ତୁ ଯଦି ଇଚ୍ଛା କରିବୁ ତୋର ସବୁ ଆବଶ୍ୟକତା ପୁରା ପାଇଁ ଯେତେ ଟଙ୍କା ଦରକାର ମୁଁ ତତେ ଦେବି, କିନ୍ତୁ ତା ପ୍ରତିବଦଳରେ କଥାଟା ଠିକ ଭାବରେ ବୁଝିଦେବେ। ଆଉ ଗୋଟେ କଥା ମୁଁ ଭଲ ଭାବରେ ବୁଝିଛି। କୋଉ କଥା କହୁନି? ରାସ୍ତା କଡ଼ରେ ଇତର ଘଡ଼ୁଆ ଦେଖିଥିଲି, କିନ୍ତୁ ତମ ବେଳେ ଭଦ୍ରମୁଖ ତଳେ ବାସ୍କା ଘଡ଼ୁଆ ମୁଁ ଏଇ ମାତ୍ର ଦେଖୁଛି। ଘୋଷାରି ଘୋଷାରି ମୁଁ ଶିଖିଲେ ଆଉ ସେଇଠି ତୋତେ ଭଲ ଭାବରେ ବୁଝେଇଦେବି। ଏ ବିରେନ୍ଦ୍ର ମାନସିଂ କାହା ପୁରୁଷ କରିବ ପରିଣାମଟା କେତେ ଭୟଙ୍କର ହୁଏ। ଦେଖିଲ ବାବୁ, ଏ ସନ୍ଧ୍ୟାର ମୁଣ୍ଡଟା ଖରାପ ହେଇଯାଇଛି। ମୁଁ ତା ଦାଦା ପୁଅ ଭାଇ, ସେ ମୋ ବରାପା ଝିଅ ଭଉଣୀ, କହୁଛି ତୁ କିଏ? ଏମିତି କଥା କେମିତି କହିପାରୁଛୁ? ସତରେ କେନ୍ଦ୍ରୀୟ ରାସ୍ତାରେ ଯୁକ୍ତି କରିବା କିଛି ବି ଦରକାର ନାହିଁ। ଯଦି ସେ ଝିଅ ତମ ସହିତ ଯିବା ପାଇଁ ଚାହୁଁନି, ତମ ପାଟରେ ତମେ ଦେଖ, ତାଙ୍କ ପାଟରେ ସେ ଯିବେ। ଆଉ ମୋ ତମ ଭଦ୍ରଲୋକ, ସିଏ ମୋ ସହିତ ଯିବ ଅଲବତି ଯିବ। ଓ କହୁ ସେ ଯିବେନି, ତୁମେ ମନା କରିବ କି? ମୁଁ ଏତେ ମନା କରୁଛି ଯେ ସେ ଝିଅ ତମ ସହିତ ଯିବା ପାଇଁ ଇଚ୍ଛା କରୁନି। ଆଉ ଜୋର ଜବରଦସ୍ତ କରିବା ହଉଛି ଅନ୍ୟାୟ, ଭାବିନି ଅନ୍ୟାୟକୁ ବିରୋଧ କରିବା ହଉଛି ମୋ କାମ। ଶୁଣ, ସିଏ ମୋ ସହିତ ଯିବ ଅଲବତ ଯିବ, ଆଉ ତମେ ଯଦି ବାଧା ଦେବାକୁ ଚେଷ୍ଟା କର, କଣ କରିବ ତମେ? କଣ କରିବି? ଏମିତି ଅବସ୍ଥା କରିବି ଯେ ଶେଷରେ ଭାବିବ କାଦୁଅକୁ ଗୋଲି କାହିଁକି, ଗୋଡରେ କାଦୁଅ ଲାଗିଲା। ତମ ଚିନ୍ତା କରିବା କିଛି ବି ଦରକାର ନାହିଁ, ଯଦି ଭାବୁଛ ନିଜ କଥା ନିଜେ ଚିନ୍ତା କର। କାହିଁକି ସେ ଝିଅ ତ ହାତ ଦେବା ପୂର୍ବରୁ ପ୍ରଥମେ ତମ ହାତ ଦିଟାକୁ ମୁଁ ଭାଙ୍ଗି ଦେଇଛି। ଏମିତି କଥା ତମେ ବି ମନେ ରଖ ଇନ୍ସପେକ୍ଟର, ଆଜ ତମକୁ ବିରେନ୍ଦ୍ର ମାନ ସିଂ କେବେ ଖାତିର କରିନି।
আজির এই অপমানর বদলাটা মু তোমঠ নিশ্চয় নেবি। কেবে যদি নাইট পেট্রোলিং করিয়াকে তুমি চাও, সেতবেলে সে রাস্তায় ঠিয়া হয়েকি ভাবিব নিজ জীবনকু নেই মু কোয়ার্টরকু ফেরি পারিবি কি নাই। আসুছি বেস্ট অফ সকাল সূর্য কু সন্ধ্যা হয়েছিল সুন্দর শব্দর সংযোজনা কেমি নূয় নূয় লাগুছে আপনি মিঠা বি লাগুছে আবু বেশি মিঠা লাগুছে এই সন্ধ্যা নাটা বারম্বার উচ্চারণ করার ইচ্ছা হচ্ছে সন্ধ্যা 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 সন্ধ্যা। পশ্চিম আকাশে আকাশ রঙটা লাল হয়ে যায় আর সন্ধ্যায় মন্দিরের ঘণ্টি আলতি বজে উঠে মন ভিতরে তরঙ্গ সৃষ্টি করে থাকে সেই সন্ধ্যাকে বোধে মু ভালো পাইবার।